ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବୃହସ୍ପତିଙ୍କ ପ୍ରଭାବରୁ ଆୟ ବଢ଼ିବ, ଅଯଥା ଆଶଙ୍କା ଅନୁଭବ କରିବେ, ମନ ବ୍ୟାକୁଳ ରହିବ, ସହାୟତା ପାଇବେ, ଅଧିକାର ପ୍ରତି ସଚେତନ ରହିବେ, ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ିବ। ବର୍ତ୍ତମାନ ଜାଣିବା ପୃଷ ରାଶି ବିଷୟରେ। ଆଜି ବନ୍ଧୁ ସହାୟତା ମିଳିବ, ଜୁଲମରେ ପଡ଼ିପାରନ୍ତି, ଇଚ୍ଛା ବିରୋଧରେ କାର୍ଯ୍ୟ କରିବେ, ଅନୁଭୂତିର ପୁନରାବୃତ୍ତି ଘଟିବ, ଦକ୍ଷତାର ଉପଯୋଗ କରିବେ, ଲାଭବାନ ହୋଇପାରନ୍ତି, ଜଞ୍ଜାଳ ଦୂର ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆୟ ପନ୍ଥା ମିଳିବ, ଗୃହ ସଜାସଜିରେ ବ୍ୟସ୍ତ ରହିବେ, ଉନ୍ନତି ଘଟିପାରେ, କାର୍ଯ୍ୟରେ ଆଗ୍ରହ ବଢ଼ିବ, ଦେହ ଭଲ ରହିବ, ସମ୍ପଦରେ ବୃଦ୍ଧି ଘଟିବ, ଆୟୋଜକ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅନ୍ୟ ଲାଗି କାର୍ଯ୍ୟ କରିବେ, ଉପକାର କରି ଧୋକା ପାଇବେ, ଅଜାଣତାରେ କ୍ଷତି ଘଟିବ, ଆଶାବାଦୀ ହେବ, ଅଭାବ ଦୂରେଇ ଯିବ, ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ମନ ଦୁର୍ବଳ ରହିବ, ବାଦବିବାଦ ଲାଗି ରହିବ, ଆକସ୍ମିକ ଘଟଣା ଘଟିବ, କର୍ମକ୍ଷେତ୍ରରେ ଛନ୍ଦି ହେବେ, କର୍ମ ଚଞ୍ଚଳ ହେବେ, ଶରୀର ଅସୁସ୍ଥ ରହିବ, ଆୟର ବୃଦ୍ଧି ଘଟିବ, ଚିନ୍ତାଗ୍ରସ୍ତ ଦୂରେଇ ଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସହକର୍ମୀଙ୍କ ସହ ବିବାଦ ହେବ, ଦ୍ରବ୍ୟହାନି ଘଟିପାରେ, ପର ଉପକାର କରି ମିତ୍ର ଲାଭ କରିପାରନ୍ତି, ସମ୍ପତ୍ତିରେ ବୃଦ୍ଧି ଘଟିବ, ଅଭାବ ଦୂରେଇ ଯିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ବହୁଦିନର ଅଟକିଥିବା କାମ ଆଗେଇବ, ଯାତ୍ରାରେ ବିଘ୍ନ ଘଟିବ, ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ, ଗୃହ କାର୍ଯ୍ୟରେ ମନ ଦେବେ, ବିଚାର ବିଭ୍ରାଟ ହେବେ, ଶତ୍ରୁ କବଳରେ ପଡ଼ିପାରନ୍ତି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ପରିବେଶ ବଦଳିଯିବ, ଯାତ୍ରାଦିରେ ସମ୍ମାନିତ ହେବେ, ବାଧ୍ୟତାରେ ବଶବର୍ତ୍ତୀ ହେବେ, ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି, ମନ ଉଦ୍ବିଗ୍ନ ରହିବ, ଭୟରୁ ମୁକ୍ତି ମିଳିବ, ସତ୍ସଙ୍ଗରେ ଯୋଗ ଦେବେ। ଏବେ ଜାଣିବା ଧନୁରାଶି ବିଷୟରେ। ଦେହରେ ଆଘାତ ପାଇପାରନ୍ତି, ନିଜର ଦେହ ଉପରେ କଷ୍ଟ ଅଛି, କୌଣସି କାର୍ଯ୍ୟରେ ସଫଳତା ପାଇବେ, ବିଶ୍ୱାସଘାତକତାର ଶିକାର ହେବେ, ଆର୍ଥିକ ଅବସ୍ଥା ସୁଧୁରିଯିବ, ପ୍ରତିଯୋଗିତାରେ ଭାଗ ନେବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ପଥଭ୍ରଷ୍ଟ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯିବ, ମନ ପ୍ରଫୁଲ୍ଲ ରହିବ, ଦେବ ଦର୍ଶନ କରି ଖୁସି ହେବେ, ପଡ଼ୋଶୀଙ୍କ ପାଇଁ ଚିନ୍ତିତ ହେବେ, ସବୁ ଦିଗରୁ ହତାଶ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ ବିବ୍ରତ ହେବେ, ଦ୍ରବ୍ୟ ଲାଭ କରିପାରନ୍ତି, ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିବ, କର୍ତ୍ତୃପକ୍ଷଙ୍କ ସାହାଯ୍ୟ ମିଳିବ, ଷଡ଼ଯନ୍ତ୍ରର ଶିକାର ହେବେ, ପରିବାରରେ ବିଶୃଙ୍ଖଳାର ଶିକାର ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଘଟିପାରେ, ପିଲାଙ୍କୁ ନେଇ ଚିନ୍ତା ପ୍ରକଟିତ ହେବ, ଆୟ କ୍ରମଶଃ ବୃଦ୍ଧି ଘଟିବ, ପରିଶ୍ରମ କରି ମଧ୍ୟ ସଫଳ ହେବା ଆଶା କମ୍, ସୃଜନଶୀଳ ପ୍ରତିଭାର ବିକାଶ ଘଟିବ।